ପିଲାମାନେ ଏଇ ପାଠରେ ଆମେ ଗୁଣନର ପ୍ରକ୍ରିୟା ଶିଖିବା। ଚମ୍ପାପୁରର ବାହାରେ ଗୋଟିଏ ସୁନ୍ଦର ଘନ ଜଙ୍ଗଲ ଥିଲା। ଜଙ୍ଗଲରେ ସବୁ ପ୍ରାଣୀମାନେ ମିଳିମିଶି ରହୁଥିଲେ। ଗୋଟିଏ ଦିନ ସେଠାରେ କିଛି ଗଧିଆ ରହିବାକୁ ଆସିଲେ। ସେମାନେ ସବୁ ପ୍ରାଣୀମାନଙ୍କୁ ବହୁତ ହଇରାଣ କରୁଥିଲେ, ବିଶେଷ କରି ଛୋଟ ପିମ୍ପୁଡ଼ିମାନଙ୍କୁ। ପିମ୍ପୁଡ଼ିମାନେ ଗଧିଆର ଆତଙ୍କରେ ବ୍ୟସ୍ତ ହୋଇପଡ଼ିଲେ ଏବଂ ଗୋଟିଏ ଦିନ ଗଧିଆକୁ ଚେତାବନୀ ଦେଲେ। ଗଧିଆ ତାଙ୍କ ଉପରେ ଜୋରରେ ହସିବାକୁ ଲାଗିଲା। ପରଦିନ ଯେତେବେଳେ ଗଧିଆ ପିମ୍ପୁଡ଼ିମାନଙ୍କୁ ହଇରାଣ କରିବାକୁ ଆସିଲା, ସେତେବେଳେ ତାକୁ ଗୋଟିଏ ମଧ୍ୟ ପିମ୍ପୁଡ଼ି ଦେଖାଗଲା ନାହିଁ। ଗଧିଆ ଅପେକ୍ଷା କରି କରି ଗୋଟିଏ ଗଛ ତଳେ ଶୋଇପଡ଼ିଲା। ପ୍ରକୃତରେ ଏହା ପିମ୍ପୁଡ଼ିମାନେ ଭାବିଥିବା ଗୋଟିଏ ଉପାୟ ଥିଲା। ସେମାନେ ତିନିଟି ଦଳ ତିଆରି କରିଥିଲେ ଏବଂ ପ୍ରତି ଦଳରେ 32 ପିମ୍ପୁଡ଼ି ଥିଲେ। ସବୁ ପିମ୍ପୁଡ଼ିମାନେ ଗଛର ପଛପଟେ ଲୁଚିଥିଲେ। ତମେ କହିପାରିବ କି ସେଠାରେ ମୋଟ କେତେ ପିମ୍ପୁଡ଼ି ଥିଲେ? ଏହାକୁ ଆମେ ଗୁଣନ ରୂପରେ କିପରି ଲେଖିବା? 3 × 32, କିନ୍ତୁ ଆମକୁ 32ର ପଣକିଆ ଆସେ ନାହିଁ, ତେଣୁ ବର୍ତ୍ତମାନ ଆମେ ଏହାକୁ କିପରି କରିବା? ଯଦି ଆମେ 32କୁ ଭାଙ୍ଗିବା ତେବେ କ'ଣ ମିଳିବ? 30 এবং 2। ଏହାକୁ ଆମେ ଏପରି ଭାବେ ଲେଖିବା। ବର୍ତ୍ତମାନ ଆମକୁ 32କୁ କେଉଁ ଅଙ୍କରେ ଗୁଣନ କରିବାକୁ ହେବ? 3। 3କୁ ଆମେ ଏହିପରି ଏଠାରେ ଲେଖିବା। ବର୍ତ୍ତମାନ ଆମେ ପ୍ରଥମେ 2କୁ 3ରେ ଗୁଣନ କରିବା। 3 × 2 = 6। ଏହି ଉତ୍ତରକୁ ଆମେ ଏଠାରେ ଲେଖିବା। ବର୍ତ୍ତମାନ ଆମେ 30କୁ 3ରେ ଗୁଣନ କରିବା। 3 × 30 = 90। ଏହି ଉତ୍ତରକୁ ଆମେ ଏଠାରେ ଲେଖିବା। ବର୍ତ୍ତମାନ ଏହା ପୁରା ସହଜ ଅଟେ। 90ରେ 6କୁ ମିଶାଇବା ତେବେ ହେଇଗଲା 96। ଏପରି ଆମକୁ ଆମର ଉତ୍ତର 3 × 32 = 96 ମିଳିଗଲା। ସେଠାରେ ମୋଟ 96ଟି ପିମ୍ପୁଡ଼ି ଥିଲେ। ଯେପରି ଗଧିଆ ଶୋଇଗଲା, ପିମ୍ପୁଡ଼ିମାନେ ତା ଉପରେ ଜୋରଦାର ଆକ୍ରମଣ କଲେ। ସବୁ ଦଳ ତାକୁ ବହୁତ କାମୁଡ଼ିଲେ। ଗଧିଆ ଯନ୍ତ୍ରଣାରେ ଛଟପଟ ହୋଇ ସେଠାରୁ ପଳାଇଲା। କିନ୍ତୁ ସେ ପିମ୍ପୁଡ଼ିମାନଙ୍କୁ କହିଲା ଯେ ସେ କାଲି ତାର ଆଉ 3 ଜଣ ସାଙ୍ଗଙ୍କୁ ନେଇ ଆସିବ। ପିମ୍ପୁଡ଼ିମାନେ ଡରିଗଲେ, କିନ୍ତୁ ସେମାନେ ଗଧିଆମାନଙ୍କର ଦମ୍ଭର ସହ ସାମ୍ନା କରିବାକୁ ନିଷ୍ପତ୍ତି ନେଲେ। ବର୍ତ୍ତମାନ ସେମାନେ ଭାବୁଛନ୍ତି ଯେ ଯଦି ଗୋଟିଏ ଗଧିଆ ପାଇଁ 96 ପିମ୍ପୁଡ଼ିଙ୍କର ଦରକାର ଥିଲା, ତେବେ 4 ଗଧିଆ ପାଇଁ ମୋଟ କେତେ ପିମ୍ପୁଡ଼ିଙ୍କୁ ଏକାଠି ହେବାକୁ ପଡ଼ିବ? ତମେ ଏହାକୁ ଗୁଣନ କରି ପ୍ରଶ୍ନର ସମାଧାନ କରି ପିମ୍ପୁଡ଼ିମାନଙ୍କୁ ସାହାଯ୍ୟ କରିପାରିବ କି? ଆସ ଏହାକୁ ଏକା ସାଙ୍ଗରେ କରିବା। ତା ପରଦିନ ଗଧିଆ ତାର 3 ସାଙ୍ଗଙ୍କ ସହିତ ସେଠାକୁ ଆସିଲା। ଏଥର ଗଧିଆମାନେ ଗଛ ପଛପଟ ଦେଖିଲେ, କିନ୍ତୁ ସେମାନଙ୍କୁ ପିମ୍ପୁଡ଼ି ଦେଖାଗଲା ନାହିଁ। ଗଧିଆମାନେ ଅପେକ୍ଷା କରି କରି ଗଛ ତଳେ ଶୋଇଗଲେ। ପିମ୍ପୁଡ଼ିମାନେ ଏଥର ଗଛ ଉପରେ ଲୁଚି ବସିଥିଲେ। ଯେମିତି ଗଧିଆମାନେ ଶୋଇଗଲେ, ସେମାନେ ଜୋରଦାର ଆକ୍ରମଣ କଲେ ଏବଂ କାମୁଡ଼ି କାମୁଡ଼ି ଗଧିଆମାନଙ୍କ ଅବସ୍ଥା ଖରାପ କରିଦେଲେ। ଗଧିଆ ଡରି ସେଠାରୁ ଲାଙ୍ଗୁଡ଼ ଟେକି ପଳାଇଲେ ଏବଂ ସେଠାକୁ କେବେ ବି ଫେରିକି ଆସିନାହାନ୍ତି। ପିଲାମାନେ, ଏଇ ପାଠରେ ଆମେ ଗୁଣନର ପ୍ରକ୍ରିୟା ଶିଖିଲେ। ପରବର୍ତ୍ତୀ ପାଠରେ ଆମେ ଏହାର କିଛି କୌତୂହଳଜନକ ଉଦାହରଣ ଦେଖିବା।